ଜୟ ଜଗନ୍ନାଥ, ବୁଢ଼ା ଭାଇନା ବ୍ଲଗ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯିବା ମା ସିଂହାସନୀଙ୍କ ମନ୍ଦିର, ଯେଉଁଠି ହେବ ମାଙ୍କ ଅଦ୍ଭୁତ ଦର୍ଶନ, ତା ସହ ବଣଭୋଜି। ବୁଗୁଡ଼ାର ମାଇଲ ଖୁଣ୍ଟ ପାର ହେଇ ଗଲା ବେଳକୁ ପଛରେ ରୁଦ୍ର ଆଉ ଜୋସିଲା ଯାଦୁକର ସକାଳୁ କିଛି ଖାଇନାହାନ୍ତି, କାହିଁକିନା ବଣଭୋଜିରେ ଭାତ, ଡାଲମା ଆଉ ରେଣ୍ଟା ତରକାରୀ ଖାଇବେ। ଟାଙ୍କିରେ ତେଲ ଫୁଲ୍, କାରଣ ସିଂହାସନୀ ଗେଟ୍ରୁ ଯେଉଁଟା ଏବେ ଆମେ କ୍ରସ୍ କଲୁ ସେଇଠୁ ମନ୍ଦିର ପାଖାପାଖି 15 କିଲୋମିଟର। ସାଙ୍ଗମାନଙ୍କ ସହ ଟ୍ରିପ୍ଟା କେବଳ ଟ୍ରିପ୍ ନାହିଁ, ସେଇଟା ତମ ଲାଇଫକୁ ରିବୁଟ୍ କରିବାର ମନ୍ତ୍ର। ଫାଇନାଲି ଆମେ ପହଞ୍ଚିଗଲୁ ମା ସିଂହାସନୀଙ୍କ ମନ୍ଦିରରେ। ବିଶ୍ୱାସ କର, ମନ୍ଦିରର ପରିବେଶ ବହୁତ ହି ସୁନ୍ଦର ଆଉ ଭକ୍ତିମୟ ଥିଲା। ଏମିତି ଲାଗିଲା ଯେମିତି ଆମେ ନିଜ ଘରେ ହିଁ ଅଛୁ। ଜୟ ମା ସିଂହାସନୀ। ତାପରେ ମନ୍ଦିରରେ ଘଣ୍ଟି ବଜେଇ ମାର ବଢ଼ିଆ ସେ ଦର୍ଶନ କଲୁ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ମନ୍ଦିରରେ ଦର୍ଶନ ସରିଲା, ତାପରେ ଆମେ ଚାଲିଲୁ ଆମ ପିକନିକ୍ ପ୍ରୋଗ୍ରାମ୍ ପାଇଁ। ପିକନିକ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବାକୁ ଯାଉଛୁ, ବର୍ଷା ବି ଷ୍ଟାର୍ଟ ହେଇଗଲା। ଲୋକ ପାଲ ଘୋଡ଼େଇକି ସେସବୁ ରୋଷେଇ କରୁଥିଲେ ସେଇଠି। ତାପରେ ଆମେ ଆମ ଚୁଲି ରେଡ଼ି କଲୁ। ତାପରେ ଆମେ ଲାଗି ପଡ଼ିଲୁ ଶୁଖିଲା କାଠ କଲେକ୍ସନରେ, ଯେମିତି ଆମ ରୋଷେଇଟା ପୁରା ଏକ ନମ୍ବର ହବ। 3 ଘଣ୍ଟା ହେଲାଣି, ନିଆଁ ଲାଗିବ ନାହିଁ। 12ଟା ହେଲାଣି, 3:30 ହେଲାଣି, କ'ଣ ଖାଇବୁ? ଭୋକ ଯେ ଭୋକ ହେଲାଣି। ଏପଟେ ବର୍ଷାକୁ କାଠ ଓଦା, 2.5 ଘଣ୍ଟା ବିଞ୍ଚିଲା ପରେ ଯାଇକିରି ମୁଣ୍ଡରୁ ଝାଳ, ପାଟିରୁ ଫେଣ ବାହାରିଲା। ତାପରେ ନିଆଁ ଲାଗିଲା, ଆମର ଭାତ ହେଲା। ଯେଉଁ କଷ୍ଟ, ଓହୋ! ବିଶ୍ୱାସ କର, ଭାତ ଗାଳିଲା ବେଳୁ ଏମିତି ଫିଲ୍ ଆସିଲା ଯେମିତି ଆମକୁ ନୋବେଲ ପୁରସ୍କାର ମିଳୁଛି। ନିଆଁ ପୁରା ହୁତୁ ହୁତୁ ହେଇ ଜଳୁଛି। ଜୟ ଜଗନ୍ନାଥ କହିକିରି ବସେଇଦେଲୁ ଆମେ ବାଡ଼ିଆ ଡାଲମାଟା। ଡାଲମାର ଛୁଙ୍କ ରେଡ଼ି ହଉ, ସେଥିରେ ପକେଇଦେଲୁ ଲୁଣ। ଲୁଣ ପରେ ପଡ଼ିଲା ଜାଇ, ଜାଇ ପରେ ପଡ଼ିଲା ସବୁ ଯାକ ପନିପରିବା। ପନିପରିବା ପକେଇଲା ପରେ ତାକୁ ଟିକେ ତଳ ଉପର କରି ମିଶାଇ ଦେଲୁ ଆମର ଛୁଙ୍କ ସହିତ। ଛୁଙ୍କ ଘାଣ୍ଟିଲା ପରେ ସେଥିରେ ପାଣି ଦେଇକି ପକେଇଦେଲୁ ଟମାଟୋ। ଟମାଟୋ ପକେଇଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକିରି ଆରାମସେ ବସେଇଦେଲୁ ଅଧଘଣ୍ଟା ପାଇଁ। ଭାତ ରେଡ଼ି, ଡାଲମା ବି ରେଡ଼ି। ବିଶ୍ୱାସ କର, ଏତେ ପରିଶ୍ରମ ପରେ ଭାତ ଡାଲି ହେଲା। ଭାତ ଡାଲି 4 ଜଣ ପାଇଁ କରାହେଇଥିଲା, ପୁରା ସଫିସିଏଣ୍ଟ ସମସ୍ତଙ୍କୁ ହେଲା। ଆଉ ଏତେ ଟେଷ୍ଟ ହେଇଥିଲା, ପୁରା ଅଲଗା ପ୍ରକାର ହେଇଥିଲା। ଭାତ, ଡାଲମା ଆଉ ରେଣ୍ଠା ତରକାରୀ, ମାନେ ଲଙ୍କା, ଲେମ୍ବୁ, ଲୁଣ ମନ୍ଥି ଦେବ, ଗୋଟେ ଆଙ୍ଗୁଠି ଜିଭ ଲଗେଇ ଚାଟି ଦେବ, ଦିଗୁଳା ଭାତ ପଳେଇବ। ଅଲଗା ପ୍ରକାର ପୁରା। ପେଟ ଫୁଲ, ମନ ଶାନ୍ତି। ଭାତ, ଡାଲମା, ଲେମ୍ବୁ, ରେଣ୍ଠା ତରକାରୀ ଏମିତି ମହାପ୍ରଭୁ ଜାଗାରେ ଖାଇବ ବିନା ଆଇଁଷରେ। ଜୟ ମା କି ଶାନ୍ତି! ଜୟ ମା ସିଂହାସନୀ। ଫାଇନାଲି ଆସିଗଲା ଆମର ଶେଷ ସୋପାନ, ହଣ୍ଡା ହାଣ୍ଡି ଧୁଆ ଧୁଇ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଶ୍ରୀରାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ମା ସିଂହାସନୀ। ମାର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଜମା ଟେନସନ୍ ନିଅନ୍ତୁନି, ଭଲରେ ରୁହନ୍ତୁ। ଜୟ ଶ୍ରୀରାମ।